କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ ପଦ ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଆସିକା ବିଧାୟିକାଙ୍କ ସାନ ବୋହୁ ଜ୍ୟୋତିର୍ମୟୀ ସ୍ୱାଇଁ। ଏହି ପଦବୀ ପାଇଁ ଜ୍ୟୋତିର୍ମୟୀ ଜଣେ ମାତ୍ର ସମିତି ସଭ୍ୟ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଅନ୍ୟ କେହି ନାମାଙ୍କନ ପତ୍ର ଦାଖଲ ନ କରିବା ହେତୁ ଶେଷରେ ନିର୍ବାଚନ ଅଧିକାରୀ ଜ୍ୟୋତିର୍ମୟୀ ସ୍ୱାଇଁଙ୍କୁ ନିର୍ଦ୍ୱନ୍ଦ୍ୱରେ କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ ଭାବେ ଘୋଷିତ କରିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରେ 21 ଗୋଟି ପଞ୍ଚାୟତ ରହିଥିବା ବେଳେ ଆସିକା ନିର୍ବାଚନ ମଣ୍ଡଳୀ ଅଧୀନରେ 12 ଗୋଟି ପଞ୍ଚାୟତ ଏବଂ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅଧୀନରେ 9 ଗୋଟି ପଞ୍ଚାୟତ ରହିଛି। ଚଳିତ ପଞ୍ଚାୟତ ନିର୍ବାଚନରେ 2 ବିଧାୟିକା ନିଜ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଥିବା ପଞ୍ଚାୟତରେ ସେମାନଙ୍କ ସମର୍ଥିତ ପ୍ରାର୍ଥୀ ଦେଇଥିଲେ। ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ତଥା ସ୍ୱର୍ଗତ ଆସିକା ସାଂସଦ ଲଡ଼ୁ କିଶୋର ସ୍ୱାଇଁଙ୍କ ସାନ ବୋହୁ ଜ୍ୟୋତିର୍ମୟୀ ସ୍ୱାଇଁ ପେଶାରେ ଜଣେ ଶିକ୍ଷୟିତ୍ରୀ ହୋଇଥିଲେ ବି ସ୍ୱାମୀ ଅଶ୍ୱିନୀ ସ୍ୱାଇଁଙ୍କ ସହାୟତାରେ ପ୍ରଥମ କରି ରାଜନୀତିରେ ପାଦ ଥାପିଛନ୍ତି। ସ୍ୱାମୀ ଅଶ୍ୱିନୀ ଆମ୍ବପୁଆ ଓ ନିଜେ ନନ୍ଦିଆଗଡ଼ା ପଞ୍ଚାୟତରେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ସମିତି ସଭ୍ୟ ସଭ୍ୟା ଭାବେ ନିର୍ବାଚିତ ହୋଇଛନ୍ତି। ନିଜ ପ୍ରତିକ୍ରିୟାରେ କହିଛନ୍ତି, ଏ ଜିତ୍ ମୋର ନୁହେଁ କି ପରିବାର ନୁହେଁ, ଏହା ସମସ୍ତ 21 ଗୋଟି ପଞ୍ଚାୟତବାସୀଙ୍କ ଜିତ୍। ନନ୍ଦିଆଗଡ଼ା ପଞ୍ଚାୟତରେ ମୁଁ ସମିତି ସଭ୍ୟ ରୂପେ ନିର୍ବାଚିତ ହୋଇଛି। ଆଜି ଯେଉଁ ନିର୍ବାଚନ ପ୍ରକ୍ରିୟା ଥିଲା ଅଧ୍ୟକ୍ଷ ପଦବୀ ପାଇଁ କେମିତି ଥିଲା, ଭିତରେ କ'ଣ ହେଲା? ବହୁତ ଭଲ ଥିଲା। ମୁଁ କବିସୂର୍ଯ୍ୟନଗର ବ୍ଲକର 21ଟି ପଞ୍ଚାୟତର ପ୍ରତ୍ୟେକ ସଦସ୍ୟଙ୍କର ନିର୍ଦ୍ଦେଶ କ୍ରମେ ଏବଂ ସ୍ୱୀକୃତି ପ୍ରାପ୍ତ ଯୋଗୁଁ ଆମେ 21ଟି ବ୍ଲକର ସମସ୍ତେ ମେମ୍ବର ଆଜି ଏଇ ଜାଗାରେ ପହଞ୍ଚି ପାରିଛୁ। ଆଉ ଆଜି ଯେଉଁ ପଦବୀଟା ହେଇଛି ଏଇଟା କେବଳ ମୋର ନୁହେଁ କିମ୍ବା ମୋ ପରିବାରର ନୁହେଁ, ଏଇଟା ହେଉଛି 21ଟା ବ୍ଲକର 21ଟା ପଞ୍ଚାୟତର। ଆଉ ବିଜୁ ଜନତା ଦଳର ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ଆମେ ଲୋକଙ୍କ ପାଇଁ ଯାହା ଜନହିତକର କାର୍ଯ୍ୟ ଅଛି ସେଇଟା ଲୋକଙ୍କ ପାଖରେ ନିହାତି ପହଞ୍ଚିବ। କ'ଣ ଆପଣଙ୍କୁ ଅଧ୍ୟକ୍ଷ ପଦବୀ ରୂପେ ମନୋନୀତ କରାଗଲା? ଆଜ୍ଞା, ହଁ। କେତେ ଗୋଟି ଭୋଟ ପାଇଲେ, କେମିତି ରହିଲା? ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛି। ଯାହା ଆମ ଦ୍ୱାରା ସମ୍ଭବ ହୋଇପାରିବ ତାହା ଲୋକଙ୍କ ପାଖରେ ପହଞ୍ଚାଇ ପାରିବ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।